ଲୋକସଭାରେ ଆଗତ ହୋଇଛି ବିବାଦୀୟ ନାଗରିକତା ସଂଶୋଧନ ବିଲ୍ 2019। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର କଡ଼ା ଆପତ୍ତି ଏବଂ ହଟ୍ଟଗୋଳ ମଧ୍ୟରେ ଆଗତ ହୋଇଛି ବିଲ୍। ବିଲ୍ ମୁସଲିମ ବିରୋଧୀ ବୋଲି କଂଗ୍ରେସ ଏବଂ ଅନ୍ୟ କିଛି ଦଳର ଅଭିଯୋଗକୁ ଜୋରଦାର ଖଣ୍ଡନ କରିଛନ୍ତି ଅମିତ ଶାହା। ବିଲ୍ ନେଇ ଗୃହରେ ଜାରି ରହିଛି ସରଗରମ ଆଲୋଚନା। ବିଲ୍କୁ ସମର୍ଥନ କରିଛି ବିଜେଡି। ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଆଗତ ହୋଇଛି ନାଗରିକତା ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଆଗତ କରିଛନ୍ତି ବିଲ୍। ହେଲେ ବିଲ୍କୁ ନେଇ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ବିଲ୍ ଆଗତ ପୂର୍ବ ଆଲୋଚନାରେ ଭାଗ ନେଇ ଗୃହରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ବିଲ୍ ମାଧ୍ୟମରେ ମୁସଲିମକୁ ଟାର୍ଗେଟ୍ କରାଯାଉଛି। ବିଲ୍ ଭେଦଭାବପୂର୍ଣ୍ଣ ବୋଲି କହିଥିଲେ ଅଧୀର। ବିରୋଧୀଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ବିଲ୍ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ୍ କରାଯାଉନାହିଁ। ଶାହା କହିଛନ୍ତି ଯେ ବିଲ୍ ଉପରେ ଚର୍ଚ୍ଚା ହେବା ଜରୁରୀ, ସବୁ ବିରୋଧୀଙ୍କୁ ନିଜ ମତ ରଖିବାର ସୁଯୋଗ ଦିଆଯିବ। ବିଲ୍ ଦ୍ୱାରା ସମାନତା ଅଧିକାର କ୍ଷୁର୍ଣ୍ଣ ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏ ବିଲ୍ କହିଁ ପର ବି 0.001% ବି ଇସ୍ ଦେଶ କି ମାଇନୋରିଟି କେ ଖିଲାଫ ନହିଁ ହେ। ସାରି ଚିଜୋଁ କି ଚର୍ଚ୍ଚା ନହିଁ ଇସଲିଏ ହୋନି ଚାହିଏ କ୍ୟୁକି ଏ ସଦନ କି କମ୍ପିଟେନ୍ସି କା ସୱାଲ ନହିଁ ହେ, ଏ ବିଲ୍ କେ ମେରିଟ୍ସ ପର ଚର୍ଚ୍ଚା କରେ। କଂଗ୍ରେସ ପକ୍ଷରୁ ଜୋରଦାର ହଙ୍ଗାମା ବେଳେ ପାଲଟା ଆକ୍ରମଣ କରିଥିଲେ ଗୃହମନ୍ତ୍ରୀ। କହିଛନ୍ତି, ନାଗରିକତା ବିଲ୍କୁ ନେଇ କଂଗ୍ରେସ ଦୋମୁହା ନୀତି ଆପଣାଉଛି। 1971ରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ନାଗରିକତା ମିଳିଛି। କଂଗ୍ରେସ ଧର୍ମ ଆଧାରରେ ଦେଶ ବିଭାଜନ କରିଛି। ଧାର୍ମିକ ଆଧାରରେ ପୀଡ଼ିତ ଲୋକଙ୍କୁ ନ୍ୟାୟ ଦେବାକୁ ଏମିତି ଏକ ବିଲ୍ ଅଣାଯାଇଛି। ଗୃହମନ୍ତ୍ରୀଙ୍କ ବକ୍ତବ୍ୟ ଶେଷ ହେବା ପରେ ବାଚସ୍ପତି ବିଲ୍ ଉପସ୍ଥାପନ ନେଇ ସହମତି ପାଇଁ କହିଥିଲେ, କିନ୍ତୁ ବିରୋଧୀ ସହମତ ନହେବାରୁ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ବିଲ୍ ସପକ୍ଷରେ 293 ଓ ବିପକ୍ଷରେ ପଡ଼ିଥିଲା 82 ଭୋଟ୍। ଦେଶ କା ଆଜାଦି ମିଲା ତବ ଧର୍ମ କେ ଆଧାର ପର ବିଭାଜନ ଅଗର କଂଗ୍ରେସ ପାର୍ଟି ନ କରତି ତୋ ଏ ବିଲ୍ କି ଜରୁରତ ନ ପଡ଼ତି। ବିଲ୍କୁ ବିରୋଧ କରି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଏହାଦ୍ୱାରା ଗଣତନ୍ତ୍ର ବିପଦରେ ପଡ଼ିବ। ଏହା ସମ୍ବିଧାନର ଧାରା 14 ଉପରେ ସିଧାସଳଖ ଆକ୍ରମଣ। ହାଇଦ୍ରାବାଦ ସାଂସଦ ଅସଉଦ୍ଦିନ ଓବେସୀ କହିଛନ୍ତି, ଏହା ମୂଳ ଅଧିକାର ଉପରେ ଆକ୍ରମଣ। ମହାରାଷ୍ଟ୍ରରେ କଂଗ୍ରେସ ଏନ୍ସିପି ସହଯୋଗରେ ମିଳିତ ସରକାରର ନେତୃତ୍ୱ ନେଉଥିବା ଶିବସେନା କିନ୍ତୁ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି। ହେଲେ ସରକାର ଭାରତରେ ଅନୁପ୍ରବେଶ କରିଥିବା କେତେ ଲୋକଙ୍କୁ ସେମାନଙ୍କ ଦେଶକୁ ପଠାଇଛନ୍ତି ସେ ନେଇ ଉତ୍ତର ଦେବା ଦରକାର ବୋଲି ଦଳ କହିଛି। ଟିଏମ୍ସି କହିଛି ଯେ ପଶ୍ଚିମବଙ୍ଗରେ ଦଳ କ୍ଷମତାରେ ଥିବା ପର୍ଯ୍ୟନ୍ତ ଏନ୍ଆର୍ସି ଏବଂ ନାଗରିକତା ସଂଶୋଧନ ବିଲ୍ କାର୍ଯ୍ୟକାରୀ ହେବ ନାହିଁ। ସେପଟେ ବିଲ୍କୁ ବିଜେଡି ସମର୍ଥନ କରିବ। आर्टिकल 14 को आप अंडरमाइन कर रहे हैं, आर्टिकल 14 को आप आक्रमण कर रहे हैं। एक लोक के उद्देश्य के ताड़ानो चलवे ना, नो एनआरसी कोनो विभाजन होवे ना, नो डिवाइड एंड नूल। सीएबी बोलून और एनआरसी बोलून कॉइन एंड एपिट एंड ओपिट, हमरा सबाई नागरिक। सेपटे नागरिकता संशोधन बिल को पूर्वोत्तर राज्य रे जोरदार विरोध करा जायछि। ସେହିପରି ଦିଲ୍ଲୀର ଯନ୍ତର ମନ୍ତରରେ AIUDF ବିରୋଧ ପ୍ରଦର୍ଶନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।